ନମସ୍କାର, ଆମ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା କମ୍ ସମୟରେ କାନ୍ଦୁଲ ଡାଲି। ଗୋଟେ କଡ଼େଇରେ ଗୋଟେ ଗିନା କାନ୍ଦୁଲ ଡାଲି ମୁଁ ନେଇଗଲି। କାନ୍ଦୁଲ ଡାଲିକୁ ଟିକେ ଭାଜି ନେବେ। ଭାଜିଲେ ହିଁ କାନ୍ଦୁଲ ଡାଲିର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। କାନ୍ଦୁଲ ଡାଲିଟି ଭଲ ଭାବେ ଭାଜି ହୋଇଗଲାଣି। ଗୋଟେ ଛୋଟ ସାଇଜ୍ର ପିଆଜ, 2ଟି ବଡ଼ ସାଇଜ୍ର ଟମାଟୋ, 2ଟି କଞ୍ଚା ଲଙ୍କା, 3-4ଟି ଶୁଖିଲା ଲଙ୍କା। ଏଟି ଗରମ ହୋଇସାରିବା ପରେ 2 ବଡ଼ ଚାମଚ ତେଲ ପକାଇବେ। ତେଲଟି ଗରମ ହୋଇସାରିବା ପରେ ଅଳ୍ପ ସୋରିଷ ଦେବେ। ସୋରିଷଟି ଭଲ ଭାବେ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ଗୋଟା ଗୋଟା ଛାଡ଼ିଦେବେ। ଲଙ୍କାଟି ଭଲ ଭାବେ ଭାଜି ସାରିଛି। ତାପରେ ଆମେ କଞ୍ଚା ଲଙ୍କା ଦେବା, କଟା ହେଇଥିବା ପିଆଜ, ପିଆଜଟିକୁ ଭଲ ଭାବେ ଭାଜି ନେବା। ପିଆଜଟି ଅଳ୍ପ ଭାଜି ହୋଇ ସାରିବା ପରେ ଆଉ ଥରେ ଘାଣ୍ଟି ନେବା, ଯେମିତିକି ନ ପୋଡ଼ିଯାଉ। ପିଆଜଟି ଭଲ ଭାବେ ଭାଜି ହୋଇସାରିଛି। ସେ କଟା ହେଇଥିବା ଟମାଟୋ ସବୁ ପକାଇଦେବେ ଆଉ ଭଲ ଭାବରେ ଘାଣ୍ଟି ନେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ଭଲ ଭାବରେ ଆପଣ ଗୋଳେଇ ନେବେ। ଆମେ ଲଙ୍କା ଗୁଣ୍ଡ ପକାଇନୁ, ଯେହେତୁ କଞ୍ଚା ଲଙ୍କାରେ ରାଗ ହୋଇଯିବ। ଟମାଟୋର ତେଲ ଧୀରେ ଧୀରେ ବାହାରିବାକୁ ଲାଗିଲାଣି। ଏବେ ଆମେ ସେଇ ଭଜା ହୋଇଥିବା ଡାଲିକୁ ଭଲ ଭାବେ ଧୋଇ ନେଇ ତା ପକାଇବା। ଏବେ ଆମେ 3ଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଡାଲିଟି ଆମର ଭଲ ଭାବରେ ସିଝି ଯାଇଛି। ପ୍ରେସର କୁକରକୁ ଏବେ ଆମେ ଓପେନ୍ କରିବା। ଦେଖନ୍ତୁ, ବାଉଲରେ ଆମେ ଡାଲିଟିକୁ କାଢ଼ି ନେବା। ଏଭଳି ଭାବରେ ଆପଣ ଅତି କମ୍ରୁ କମ୍ ସମୟରେ ଏମିତି ଡାଲି ଘରେ ବନାଇ ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।